ସମ୍ବଲପୁର ଜିଲ୍ଲାରେ ବେଦାନ୍ତ କମ୍ପାନୀର ପୁଣି ଦାଦାଗିରି। ଜଙ୍ଗଲ ଜମିରେ ରାତି ଅଧିଆ ପକାଯାଉଛି ପାଉଁଶ। ଚାଷ ଜମି ନଷ୍ଟ ହେଉଥିବାରୁ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ପାଉଁଶ ଉଡ଼ି ଲୋକଙ୍କ ଶ୍ୱାସ ରୋଗ ହେଉଛି। ସମ୍ବଲପୁର ଜୁଜୁମରାରେ ବେଦାନ୍ତ କମ୍ପାନୀ ଦାଦାଗିରି କରୁଥିବା ସ୍ଥାନୀୟ ଲୋକମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଜୁଜୁମରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ଜାମଟାଲ ଗ୍ରାମ୍ୟ ଜଙ୍ଗଲ ଜମିରେ ବେଆଇନ ଭାବେ ରାତି ଅଧିଆ ଝାରସୁଗୁଡ଼ାର ବେଦାନ୍ତ କମ୍ପାନୀ ପାଉଁଶ ପକାଇ ଚାଲିଛି। ଦୀର୍ଘଦିନ ହେବ ପାଉଁଶ ପକାଇ ପଥର କୁଆରୀ ପୋଖରୀ ପୋତିଦେବା ସହ ଜଙ୍ଗଲ ଜମି ନଷ୍ଟ ହେଉଛି। ଏଭଳିକି ପାଖରେ ଥିବା ଚାଷ ଜମି ନଷ୍ଟ ହେବା ସହ ପାଖ ଗାଁ ଲୋକଙ୍କୁ ଶ୍ୱାସରୋଗ ସମସ୍ୟା ହେଉଥିବା ଅଭିଯୋଗ ହୋଇଛି। ଆଉ ଏହିସବୁ ପାଉଁଶ ବେଆଇନ ଭାବେ ରେଡ଼ାକଲ ପୂର୍ବତନ ବିଧାୟକ ରୋହିତ ପୂଜାରୀଙ୍କ ସମ୍ପର୍କୀୟ ପକାଇ ଚାଲିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆମର ଗାଁରେ ଯେନ୍ ଆସ ପକା ହେଉଛି ଏଥିରେ ବିରୋଧ କରିବାର ଲାଗି ଆମେ ଆସିଛୁ। ଆମର ଗାଁ ପାଖେ ପକାଉଛନ୍, ସେଟା ପଥର କୁଆଁରୀ ଥିଲା, ସେଠି ବହୁତ ପାଣି ରହୁଥିଲା। ସେ ପାଣିଥି ଆମେ ବହୁତ ଚାଷବାସରେ ବି ଲଗାଉଥିଲୁ, ଆଉ ଜଙ୍ଗଲର ଜୀବଜନ୍ତୁ ବି ପାଣି କାନି ପିଉଥିଲେ, ଆଉ ଆମେ ଗଧା ଗୁଧି ଫେର କରୁଥିଲୁ ସେଠି। ଆଉ ସେ ଜାଗାରେ ଆସ ପକାଉଛୁ, ବେଦାନ୍ତ ନୁ ଆସୁଛି, ଆଉ ହିଣ୍ଡାଲକୋ ରାତି ଆଣିକରି ପକାଇ ଦଉଛନ୍। ସେଟା ଆମେ କିଛି ନାଇଁ ଜାଣିବାର, ମନା କରିବା ସତ୍ତ୍ୱେ ବି ସେମାନେ ଆଣିକରି ପକାଉଛନ୍, ଜୋର ଜବରଦସ୍ତି କରିକରି ପକାଉଛନ୍। ହେନ୍ତି ତ କହୁଛନ୍ ନେତାମାନେ ଲାଗିଛନ୍ ବୋଲିକିନା, ଆମେ ସେଥିରେ ଆମେ ଜାଣିନାହିଁ ତାଙ୍କ ନାଁ ଗାଁ କିଛି, ଲେକିନ୍ ଶୁଣୁଛନ୍ ଯେ ଅଛନ୍। ପୂର୍ବରୁ ମଧ୍ୟ ପାଉଁଶ ପକାଉଥିବାରୁ ଗ୍ରାମବାସୀ ଅନେକ ଥର ପାଉଁଶ ଟ୍ରକ୍ ଓ ଜେସିବି ଗାଡ଼ି କାବୁ କରି ଥାନାରେ ଜିମା ଦେଇଛନ୍ତି। ବାରମ୍ବାର ଅଭିଯୋଗ ପରେ ରାଜ୍ୟ ପ୍ରଦୂଷଣ ବିଭାଗ ବେଦାନ୍ତ କମ୍ପାନୀକୁ 3 ଜିଲ୍ଲାରେ ବେଆଇନ ପାଉଁଶ ପକାଉଥିବା ନେଇ 71,16,53,320 ଫାଇନ୍ କରିଥିଲା। ଏହା ଅନୁସାରେ ଜୁଜୁମରା ଜାମଡାଲରେ ବେଆଇନ ପକା ନେଇ 24,00,000 ଫାଇନ୍ ପଡ଼ିଥିଲା। ଆଉ ଏବେ ପାଉଁଶ ପକାକୁ ବିରୋଧ କରି ଗାଁ ଲୋକମାନେ ପୁଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାର ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଗାଁ ଆମକୁ ଜୁଜୁମୁରା ପୋଲିସ ଷ୍ଟେସନକୁ ଡକରା ହେଇଥିଲା ଆମ ଗାଁ ବାଲେକୁ। ଆମେ ଯାଇଥିଲୁ ବିରୋଧ କଲାପରେ, ଆଉ ସେନ SDPO କହିଲେ କି ସେନ ସେମାନେ ଲିଗାଲ ହିସାବରେ କରୁଛନ୍, ସେ ତାଙ୍କ ପରମିସନ ଅଛି, ସେମାନେ କରୁଛନ୍, ଆଉ ତମେ ତାଙ୍କୁ ଯଦି ବିରୋଧ କର ମୁଁ ତମକୁ ଆରେଷ୍ଟ କରମୁ କହିଲେ କଲେକ୍ଟର ଆଜ୍ଞାଙ୍କୁ ଭେଟ କରିବାର ଲାଗି। ବୋଲେ ସେ ଯେତେବେଳେ ଆମେ ଭେଟ ପଡ଼ିଲୁ, ସେନ ଆଜ୍ଞା କହିଲେ କି ସେ ତାକୁ ତ ଆମେ ପରମିସନ ଦିଆ ନାହିଁ, ଯେ କୌଣସି ପ୍ରକାର ସେ କୌଣସି ତାଙ୍କର ପରମିସନ ନାହିଁ ନା, ସେ କେମିତି ସେନ ପକାଉଛନ୍ତି ବୋଲି ଆଜ୍ଞା କହିଲେ। ଏଇ ଜାମଟା ଗାଁର ଯେଉଁ କିଛି ଲୋକ ଆସିଥିଲେ, ତ ତାଙ୍କର କମ୍ପ୍ଲେନ୍ ଅଛି ଯେ କିଛି ହେଉଛି ଇଲିଗାଲି ମଧ୍ୟ ସେଠି ପକାଉଛନ୍ତି, ତେଣୁ ସେ ବାବଦରେ ଇନକ୍ୱାରି କରାଯିବ ଏବଂ କିଏ ଆସ ପକାଉଛି ଏବଂ କେଉଁ କମ୍ପାନୀରୁ ଆସୁଛି ଏବଂ ତାଙ୍କ ବିରୁଦ୍ଧରେ ହେଉଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ବେଆଇନ ପାଉଁଶ ପକାଇବାକୁ ନେଇ ବେଦାନ୍ତ କମ୍ପାନୀ ଉପରେ ବାରମ୍ବାର କାର୍ଯ୍ୟାନୁଷ୍ଠାନ ହେଉଥିଲେ ବି ସୁଧୁରିବାର ନାଁ ନେଉନି। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସାନ୍ଦ୍ରିଆଙ୍କ ସହ ମଳଭୂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।